ଆଜି ସମବାୟ ଦିବସ। ବିଗତ ଦେଢ଼ ବର୍ଷରେ କୋଭିଡ ମହାମାରୀ ସମୟରେ ସମବାୟ ବିଭାଗ କିଭଳି କାର୍ଯ୍ୟ କରିଛି, କୃଷକମାନଙ୍କୁ ସାର ଋଣ କିଭଳି ପ୍ରଦାନ କରାଯାଇଛି, ସମବାୟ ସମିତିଗୁଡ଼ିକୁ କେତେ ସୁଦୃଢ଼ କରାଯାଇଛି, ସାର ସଙ୍କଟ ଦୂର କରାଯାଇପାରିଛି ନା ନାହିଁ, ଏ ସମ୍ପର୍କରେ ଆଜି ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହେବେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ସିଧାସଳଖ ଆଲୋଚନାକୁ ଯିବା ଏବଂ ପ୍ରକୃତରେ ସମବାୟ ଦିବସରେ ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥାଏ ତାକୁ କେମିତି ପୂରଣ କରାଯାଉଛି, ଆମେ କେତେ ସଫଳତା ପାଇଛୁ, କ'ଣ ଆହ୍ୱାନକୁ ସାମ୍ନା କରୁଛୁ, ସେ ନେଇ ଆଲୋଚନା କରିବା। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅନ୍ୟ ବର୍ଷମାନଙ୍କର ସମବାୟ ଦିବସ ଏବଂ ଆଜିର ସମବାୟ ଦିବସ ଭିତରେ ବେଶ୍ ଫରକ ରହୁଛି, କାହିଁକିନା କୋଭିଡ୍ କାଳରେ ସାର୍ ଆମେ ଅଛୁ। ନିର୍ଦ୍ଦିଷ୍ଟ ଭାବରେ ଗତ ଦେଢ଼ ବର୍ଷ ଭିତରେ କୋଭିଡ୍ ସମୟ ଭିତରେ ଆପଣ ସମବାୟ ବିଭାଗର କାର୍ଯ୍ୟକୁ କେମିତି ସମୀକ୍ଷା କରିବେ, କେମିତି ଆପଣ ତର୍ଜମା କରିବେ? ପ୍ରଥମରେ ଆଜି ହେଲା ଆନ୍ତର୍ଜାତିକ ସମବାୟ ଦିବସ। ଏହି ସମବାୟ ଦିବସ ଉପଲକ୍ଷେ ଏବଂ ଆକୁ ପାଳନ କରିବା ଅବସରରେ ମୁଁ ସମସ୍ତ ସମବାୟବିତ୍ ଏବଂ ରାଜ୍ୟର ସମସ୍ତ କୃଷିଜୀବୀ ଏବଂ ଯେଉଁମାନେ ସମବାୟ ସହିତ ତାଙ୍କର ଜୀବନ ଜୀବିକା ଏବଂ ତାଙ୍କର ଉପାର୍ଜନ ବଜାୟ ରଖିଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ବିଗତ ଦେଢ଼ ବର୍ଷ ହେଲା ସାରା ବିଶ୍ୱରେ ଯେଉଁ ମହାମାରୀ ଅଛି ଏବଂ ମହାମାରୀ ଭିତରେ ଆମ ଦେଶର ଅର୍ଥନୀତି, ରାଜ୍ୟର ଅର୍ଥନୀତି ମଧ୍ୟ ଅତ୍ୟନ୍ତ ପ୍ରଭାବିତ ହେଇଛି। କିନ୍ତୁ ଆପଣ ଶୁଣିଲେ ଖୁସି ହେବେ ଯେ ଯେଉଁଟା ଆମର କୋପରେସନ୍, କୋପରେସନ୍ ଇଜ୍ ଦି ଅଦର୍ ସାଇଡ୍ ଅଫ୍ ଦି କଏନ୍, ଦାଟ୍ ଇଜ୍ ଆଗ୍ରିକଲଚର। ତେଣୁ ଆଗ୍ରିକଲଚର ସେକ୍ଟର ହିଁ ଏ ସମୟରେ କୋଭିଡ୍ ସମୟରେ ନିରନ୍ନ ଜନତାଙ୍କୁ, ମେହନତି ଜନତାଙ୍କୁ ଏବଂ ଖଟିକିଆ ମେହନତି ଲୋକମାନଙ୍କୁ ସବୁବେଳେ ଦେଇଛି ଆହାର ଏବଂ ସୁଯୋଗ ଦେଇଛି ତାକୁ ନିଜକୁ ଜୀବିକା ଜୀବିକାକୁ ବଞ୍ଚେଇ ରଖିବା ପାଇଁ। ତେଣୁ ବିଗତ ଦେଢ଼ ବର୍ଷ ଭିତରେ କୋଭିଡ ମହାମାରୀ ସମସ୍ତେ ସମସ୍ତ କୋଭିଡ ସଂକ୍ରାନ୍ତ ନିୟମାବଳୀ ଆମେ ଅନୁପାଳନ କରି ସମବାୟ ବିଭାଗ ଅଧୀନସ୍ଥ ସମସ୍ତ ସମବାୟ ସମିତି ଗୁଡ଼ିକୁ କୃଷି ଋଣ ବଣ୍ଟନ, ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କୁ ପଞ୍ଜୀକରଣ, ଖରିଫ ଓ ରବି ଧାନ ସଂଗ୍ରହ କାର୍ଯ୍ୟ, ଡାଲି ତୈଳବୀଜ ଓ ଚିନାବାଦାମ ଇତ୍ୟାଦି ସଂଗ୍ରହ, ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀମାନଙ୍କୁ ପୈଠ କରି ସମ୍ପାଦନ କରିଛନ୍ତି ଏବଂ ତାକୁ ରେକର୍ଡ ଅନୁସାରେ କରାଯାଇଛି। ଯଦିଓ ମହାମାରୀ ଥିଲେ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ଆମର ଯେଉଁମାନେ ଲୋକେ ଅଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସେମାନେ ଏଇ କାର୍ଯ୍ୟକ୍ରମକୁ ସମ୍ପାଦନ କରିକି ଆମକୁ ବଞ୍ଚେଇଛନ୍ତି। ଏତଦ୍ ବ୍ୟତୀତ ଚାଷୀମାନଙ୍କୁ କୃଷି ପାଇଁ ବିହନ, ସାର ଇତ୍ୟାଦି ମଧ୍ୟ ଆମେ ଠିକଣା ସମୟରେ ଯୋଗାଇ ଦେଇଛୁ ଇନସ୍ପାଇଟ୍ ଅଫ୍ ଦି କୋଭିଡ ରେଷ୍ଟ୍ରିକ୍ସନ୍ସ। ଚାଷୀମାନଙ୍କ ଫସଲ ବୀମାକରଣ ମଧ୍ୟ ସୁଚାରୁ ରୂପେ କରାଯାଇଛି ଏବଂ ସମବାୟ ବ୍ୟାଙ୍କ ଓ ପ୍ୟାକ୍ସ ମାନଙ୍କ ଦ୍ୱାରା ଯୁଗ୍ମ ଦେୟ ଗୋଷ୍ଠୀ JLG ମାଧ୍ୟମରେ କ୍ଷୁଦ୍ର ଏ ନାମମାତ୍ର ଭାଗ ଚାଷୀମାନଙ୍କୁ କୃଷି ଋଣ ପ୍ରଦାନ କରାଯାଇଛି। 2020 ଏବଂ 21 ବର୍ଷରେ 46,860 JLG ଗଠନ କରାଯାଇ 290 କୋଟି ଟଙ୍କା କୃଷି ଋଣ ଆମେ ପ୍ରଦାନ କରିଛୁ। ଏଭଳି ମୌଳିକ ଜିନିଷ ବହୁତ ଆମେ କରିଛେ। ସାର୍, ନିର୍ଦ୍ଦିଷ୍ଟ ଭାବରେ କୋଭିଡ୍ ସମୟରେ ଯେଉଁ ସବୁ ଡାଟା ଆପଣ ଦେଉଛନ୍ତି, ଏହି କୃଷକମାନଙ୍କୁ ଋଣ ଯୋଗାଇବା, ସାର ଯୋଗାଇବା, ବିହନ ଯୋଗାଇବା, ଏସବୁ କ୍ଷେତ୍ରରେ କ'ଣ ଆହ୍ୱାନକୁ ଆପଣ ସାମ୍ନା କରିଛନ୍ତି? ବିରାଟ ଚ୍ୟାଲେଞ୍ଜ ଥିଲା ଫର ଅଲ୍ ଆୱାର ଡିପାର୍ଟମେଣ୍ଟ। ଯେତେବେଳେ ଫାଷ୍ଟ ଲହର ଆସିଥିଲା ସେତେବେଳେ ଟୋଟାଲ ଲକଡାଉନ ବେଳେ ମଧ୍ୟ ଆମର ଚାଷୀମାନଙ୍କୁ ପଞ୍ଜୀକରଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବିଶେଷତଃ ଆମ ସମବାୟ ବ୍ୟାଙ୍କମାନଙ୍କ ଦ୍ୱାରା ଗତ ଖରିଫ 2020 18,64,000 ଚାଷୀଙ୍କୁ 8,320 କୋଟି ଟଙ୍କା କୃଷି ଋଣ ଯୋଗାଇ ଦିଆଯାଇଥିବା ବେଳେ ବିଗତ ରବି ଋତୁରେ ଆମେ 15,66,000 ଚାଷୀଙ୍କୁ 6,869 କୋଟି ଟଙ୍କା କୃଷି ଋଣ ଯୋଗାଇ ଦେଇଛୁ। ବର୍ତ୍ତମାନ ଚଳିତ ଖରିଫରେ 2021 ଦି ସେକେଣ୍ଡ ଇୟର ଯେଉଁଟା ଦେଢ଼ ବର୍ଷ ଆପଣ କହୁଛନ୍ତି, ପ୍ରାୟ 11,00,000 ଚାଷୀଙ୍କୁ ଅଦ୍ୟାବଧି 5,000 କୋଟି ଟଙ୍କାର କୃଷି ଋଣ ଆମେ ଦେଇସାରିଛୁ। ଏହା ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ କାର୍ଯ୍ୟକ୍ରମକୁ ୱାର ଫୁଟିଂରେ କରାଯିବ, ୱିଦାଉଟ୍ ଏନି ମାନେ ଆଦେହରେ କୌଣସି ପ୍ରକାରର ଉଲମ ବିଲମ୍ବ ହେବ ନାହିଁ ଏବଂ ଏହି କାର୍ଯ୍ୟକ୍ରମ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରୂପେ ୱାର ଫୁଟିଂରେ ଆମେ କରିଥିଲୁ ଏବଂ ଏହି ପ୍ରକ୍ରିୟା ଚାଲୁ ରହିଛି। ଚଳିତ ଖରିଫରେ ସମବାୟ ବ୍ୟାଙ୍କ ମାନଙ୍କ ପାଇଁ 9,000 କୋଟି ଟଙ୍କାର ଋଣ ଲଗାଣ ଧାର୍ଯ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଛି। ତେଣୁ ଆଜି ଏ ସମୟରେ ଆପଣଙ୍କର ଯାହା କିଛି କାର୍ଯ୍ୟକ୍ରମ ଅଛି ତାକୁ ଅନଲାଇନ୍ର ରିକ୍ୱାରମେଣ୍ଟରେ ମଧ୍ୟ ଆମେ ତାକୁ ଯେଉଁ ଜାଗାରେ ଯୋଡ଼ି ହେଇପାରୁଛୁ, ଅନଲାଇନ୍ର ସୁବିଧା ହେଉଛି, ସେଠି ମଧ୍ୟ ଆମେ ସେ କାର୍ଯ୍ୟକ୍ରମ କରୁଛୁ। ତେଣୁକରି ଯେଉଁ ପୁନର୍ଗଠନ ଏବଂ ସହଭାଗିତା, ଉତ୍ତମ ପୁନର୍ଗଠନ ଏବଂ ସହଭାଗିତା ହେଲା ଏ ବର୍ଷର ଥିମ୍। କୋପରେସନ୍, ଆନ୍ତର୍ଜାତିକ କୋପରେସନ୍ ଡିପାର୍ଟମେଣ୍ଟ
ଦିବସ ପାଳନ ଅନୁକରଣ ପାଳନ ଅବସରରେ ଆମେ ସେଇ କାର୍ଯ୍ୟକ୍ରମକୁ ସୁଚାରୁରୂପେ କରୁଛୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ସାର୍, ଯେତେବେଳେ ଆପଣ ରିପୋର୍ଟ କାର୍ଡ ଦେଉଛନ୍ତି ସେତେବେଳେ ଆଉ ଗୋଟେ ଦିଗକୁ ମଧ୍ୟ ଅଣଦେଖା କରାଯାଇ ନପାରେ, ଏମିତି ଅନେକ ସମବାୟ ସମିତି ରହିଛି ଯେଉଁଠି ସର୍ବନିମ୍ନ ଭିତ୍ତିଭୂମି ନାହିଁ, ତାକୁ ସୁଧାର ଆଣିବା ଦିଗରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି? ବହୁତ ପଦକ୍ଷେପ ଆମ ଇଣ୍ଟରଭେନସନ ଆମର ଡିପାର୍ଟମେଣ୍ଟ ତରଫରୁ ହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, କାରଣ ପ୍ୟାକ୍ସ ଓ ଲ୍ୟାମ୍ପସର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସରକାର ସଦାସର୍ବଦା ଗୁରୁତ୍ୱ ଦେଇଛନ୍ତି। ଆମର ନେତୃତ୍ୱ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସମିତିର ନିଜସ୍ୱ ଗୃହ, ଗୋଦାମ ଗୃହ ଓ ଶସ୍ୟ କ୍ରୟ ପାଇଁ ପିଣ୍ଡିର ନିର୍ମାଣ ପାଇଁ ରାଜ୍ୟ ବଜେଟ୍ରୁ ଆର୍ଥିକ ସହାୟତା ଏହି ଦେଢ଼ ବର୍ଷ ଭିତରେ ଦିଆଯାଇଛି। ଏଥିସହିତ ଧାନ ସଂଗ୍ରହ, ଚାଷୀ ପଞ୍ଜୀକରଣ, ଫସଲ ଋଣ ଯୋଗାଣ ଆଜି ଅନଲାଇନ୍ କରାଯିବା ପରିପ୍ରେକ୍ଷୀରେ ପ୍ୟାକ୍ସ ଲ୍ୟାମ୍ପରେ 100% କମ୍ପ୍ୟୁଟରାଇଜେସନ କରାଯାଉଛି, ୱାର୍ ଫୁଟିଙ୍ଗରେ। ଏଥିସହିତ ସମସ୍ତ ପ୍ୟାକ୍ସ ଗୁଡ଼ିକୁ ଚାଷୀମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ଯେପରି ୱାନ୍ ଷ୍ଟପ୍ ସେଣ୍ଟର ବା ଏକକ ସେବା କେନ୍ଦ୍ର ହିସାବରେ କାର୍ଯ୍ୟ କରିବା ପାଇଁ ସେଥି ନିମନ୍ତେ ପଦକ୍ଷେପ ନିଆଯାଉଛି। ଏବଂ ଏ ଅବସରରେ ଆମେ 53 ମଡେଲ ମଣ୍ଡି ତିଆରି କରିବା ପାଇଁ ଯୋଜନା ଆରମ୍ଭ କରିଛୁ ଏବଂ 126 ବହୁମୁଖୀ ଗୋଦାମ ଗୃହ ମଧ୍ୟର ଭିତ୍ତିପ୍ରସ୍ତର ଏବଂ ତାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଏଗୁଡ଼ିକ ହେଲା ଆମର ମାନେ ଭିତ୍ତିଭୂମିର ଇମ୍ପ୍ରୁଭମେଣ୍ଟ ପାଇଁ କୋଭିଡ କଟକଣା ସତ୍ତ୍ୱେ ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛେ। ସାର୍, ନିର୍ଦ୍ଦିଷ୍ଟ ଭାବରେ କେବଳ ଭିତ୍ତିଭୂମି ନୁହଁ, ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସେ, ସାରର ଅଭାବ ବିକ୍ରିର ଖବର ଆସେ, ବିଶେଷ ଭାବରେ ୟୁରିଆ ସାରର ଅଭାବ ବିକ୍ରିର ଖବର ବାରମ୍ବାର ସାମ୍ନାକୁ ଆସେ, ଏ ଦିଗରେ ସାର୍ ଆପଣଙ୍କ ବିଭାଗ କ'ଣ କାର୍ଯ୍ୟ କରିଛି? ଆମ ବିଭାଗ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କନଭର୍ଜେନ୍ସ ହିସାବରେ ଆମେ ମନିଟରିଂ କରୁଛୁ ଡେ ଟୁ ଡେ ବେସିସ୍ରେ ଆମର ମାର୍କେଟ ଜରିଆରେ। ଚଳିତ ଖରିଫରେ ଚାଷୀମାନଙ୍କୁ ଆବଶ୍ୟକ ପରିମାଣର ସାର ସଠିକ୍ ନିର୍ଦ୍ଧାରଣ ମୂଲ୍ୟରେ ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ କରାଯାଇଛି। ଆମେ ୱାନ୍ ଷ୍ଟପ୍ ସପ୍ କରିବା ପାଇଁ ଯେଉଁଟାକି ଆମର ଟ୍ୟାକ୍ସ ଏବଂ ଲ୍ୟାବ୍ସ ଲେବୁଲରେ ଆମେ ସେ ସାରକୁ ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିନିମନ୍ତେ ମାର୍ଫେଡ୍କୁ ଆମର ରାଜ୍ୟ ସରକାର 90 ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦିଆଯାଇଛି କର୍ପସ୍ ଫଣ୍ଡ, ଯାହାକୁ ଆମେ ୟୁଟିଲାଇଜ୍ କରି ଏ କାର୍ଯ୍ୟକ୍ରମ କରୁଛୁ। ରାଜ୍ୟରେ ଚାଷୀମାନଙ୍କ ଆବଶ୍ୟକତା ଅନୁଯାୟୀ ୟୁରିଆ ସାର ଓ ଅନ୍ୟ ସାରକୁ କେନ୍ଦ୍ର ସରକାର ତୁରନ୍ତ ଯୋଗାଇ ଦେବା ପାଇଁ କେନ୍ଦ୍ର ରସାୟନ ସାର ମନ୍ତ୍ରୀଙ୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ବିଗତ ବର୍ଷରେ 1,05,000 ମେଟ୍ରିକ ଟନ୍ ସାର ୟୁରିଆ ସାର ମାର୍ଫେଡ୍ ଓ ପ୍ୟାକ୍ସ ମାଧ୍ୟମରେ କୃଷକମାନଙ୍କୁ ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ଆମେ ବର୍ତ୍ତମାନ ସୁଦ୍ଧା 70,700 ମେଟ୍ରିକ ଟନ୍ ୟୁରିଆ ସାର ଯୋଗାଇ ଦିଆଯାଇଛି ଏବଂ ଏହା ଏକ ମାନେ ଅନଗୋଇଂ ପ୍ରୋସେସ୍, ଏ ପ୍ରକ୍ରିୟା ଚାଲୁ ରହିଛି। ଆମେ ଭାବୁଛୁ ୱିଲ୍ ବି ଇନ୍ ଏ ପୋଜିସନ୍ ଟୁ ମେକ୍ ମ୍ୟାଟର୍ସ ଗୁଡ୍ ବାଇ ଦି ଟାଇମ୍ ଦି ମାନେ ଫାର୍ମର୍ ସିଜିନ୍ଟା ଯେତେବେଳେ ଆଗକୁ ଯିବା ଆଉ ଅଳ୍ପ ଦିନ ଭିତରେ ଆମେ ତାକୁ ଆଗକୁ ନେଇଯିବୁ। ସାର୍, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଅନଲାଇନ୍ରେ ବିଭିନ୍ନ ମତ ଆସୁଛି, ଅଭିଯୋଗ ଆସୁଛି, ସରକାରୀ ସ୍ତରରେ ମଧ୍ୟ ସମାଧାନ କରାଯାଉଛି, ସାମାଜିକ ଗଣମାଧ୍ୟମରେ କାର୍ଯ୍ୟାନୁଷ୍ଠାନର ଦିଗନେ ଅବଗତ କରାଯାଉଛି, କିନ୍ତୁ ସମବାୟ ବିଭାଗ କ୍ଷେତ୍ରରେ ଆପଣ ନିଜେ ବହୁତ ସକ୍ରିୟ ରୁହନ୍ତି ସୋସିଆଲ ସାଇଟ୍ରେ, କିନ୍ତୁ ସମବାୟ ବିଭାଗ କ୍ଷେତ୍ରରେ ଗାଁ ଗହଳିରେ ରହୁଥିବା ଚାଷୀଙ୍କ କଥା କୁହାଯାଉ ବା ଯେଉଁମାନେ ବିଭାଗ ସହିତ ଜଡ଼ିତ, ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସାମାଜିକ ଗଣମାଧ୍ୟମ ଆପଣଙ୍କ ବିଭାଗରେ କେତେ ଉପଲବ୍ଧି ଆଣିପାରିଛି? ଆପଣ ଜାଣିଛନ୍ତି ଦିସ୍ ଇଜ୍ ଦ ଡିଜିଟାଲ ଏଜ୍। ଯଦିଓ ଆମ ଦେଶର ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦାରିଦ୍ର୍ୟର ଛାପ ରହିଛି ଏବଂ ସେଠି ଆମେ ଡିଜିଟାଲି ସମସ୍ତଙ୍କୁ ଏକାଠି କରିପାରୁନୁ, ତଥାପି ଇଲେକ୍ଟ୍ରୋନିକ୍ ଏବଂ ସାମାଜିକ ଗଣମାଧ୍ୟମ ତ୍ୱରିତ ଏବଂ ଲାଭପ୍ରଦ କାମ ଦେଉଛି ଆମ ପାଇଁ। ଦୂରଦୂରାନ୍ତ ଲୋକଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା କରୁଛୁ ଏବଂ ତାଙ୍କର ଯାହା କମ୍ପ୍ଲେନ୍ ଆସୁଛି ଆମର ବିଭିନ୍ନ ସୋସିଆଲ ମିଡ଼ିଆ ଜରିଆରେ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ତାକୁ ଆମେ ଡେଲି ବେସିସ୍ରେ ଆମେ ତାକୁ ମନିଟରିଂ କରୁଛୁ। ଲୋକମାନେ ସାମାଜିକ ଗଣମାଧ୍ୟମ ଜରିଆରେ ସେମାନଙ୍କର ସମସ୍ୟା ଜଣାଇଲେ ଆମେ ତାର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଉଛୁ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ ତାକୁ ଉତ୍ତର ମଧ୍ୟ ଦେଉଛୁ। ଯେଉଁଗୁଡ଼ିକ ଆମର ପରିସ୍ଥିତି ହେଇପାରୁଛି ତାକୁ ପୁଣି ଆମେ ପର୍ଯ୍ୟାଲୋଚନା କରିକି କୋଭିଡ-19 ପରିସ୍ଥିତିର ସାମାଜିକ ଗଣମାଧ୍ୟମର ଉପଯୋଗିତା ଆହୁରି ବେଶୀ ହେଇଯାଇଛି। ଆପଣ ଜାଣିଛନ୍ତି ଶିକ୍ଷା କ୍ଷେତ୍ରରେ ସବୁ କ୍ଷେତ୍ରରେ ଏବଂ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ ବର୍ତ୍ତମାନ ଏବଂ ଟେକ୍ନୋଲୋଜି ଜରିଆରେ ଆମେ ବ୍ରିଜିଂ ଦି ଗ୍ୟାପ୍ ମାନେ ତାକୁ କରୁଛୁ ଚାଷୀମାନଙ୍କ ସହିତ ଏବଂ ବିଭିନ୍ନ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ତାଙ୍କ ସହିତ ଆମେ ଆଦାନ ପ୍ରଦାନ କରୁଛୁ, ଭାବର ଆଦାନ ପ୍ରଦାନ।
ଏବଂ ଆମେ ତାଙ୍କ ସହିତ ମଧ୍ୟ ଆଡଭର୍ଟାଇଜମେଣ୍ଟ ଆଇସି ଆକ୍ଟିଭିଟି ସବୁ ଗୁଡ଼ିକ ଆମେ ମଧ୍ୟ କରୁଛୁ। ଏହାଦ୍ୱାରା ସରକାରୀ ସୂଚନା ଲୋକମାନଙ୍କ ନିକଟରେ ତୁରନ୍ତ ପହଞ୍ଚି ପାରୁଛି ଏବଂ ଲୋକମାନେ ସଚେତନ ହେଇପାରୁଛନ୍ତି ଏବଂ ସେଇଟା ଆମେ ଉପଲବ୍ଧ କରୁଛୁ କାରଣ ଆମର ଟାର୍ଗେଟ ଅନୁସାରେ ଆମର ଆଚିଭମେଣ୍ଟ ମଧ୍ୟ ବଢିବଢି ଚାଲିଛି। ଓକେ, ତେବେ ନିର୍ଦ୍ଦିଷ୍ଟ ଭାବରେ ଆଜି ମନ୍ତ୍ରୀ ଭାବରେ ସମବାୟ ବିଭାଗର ଆପଣ ଚାଷୀମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଆଜି ପବିତ୍ର ଆନ୍ତର୍ଜାତୀୟ ସମବାୟ ଦିବସ ପରିପ୍ରେକ୍ଷୀରେ ଚାଷୀମାନଙ୍କୁ ମୁଁ ଏତିକି ନିବେଦନ କରିବି ଯେ ସେମାନେ ହତୋତ୍ସାହିତ ହେବେ ନାହିଁ। କରୋନା ମହାମାରୀ ସମୟରେ ବିଶେଷ ଭାବେ ଆମକୁ କୃଷି ଶ୍ରମିକମାନେ ଯେଉଁମାନେ ଲେବର ପାର୍ଟିସିପେସନ ଆପଣ ଦେଖିବେ ବର୍ତ୍ତମାନ ଗତ 2 ମାସ ଭିତରେ ବହୁତ କମିଯାଇଛି 40% ଏବଂ ତା ତଳକୁ ମଧ୍ୟ ଆସୁଛି, ଯେଉଁଟା ସାରା ଭାରତ ବର୍ଷର ଡେଲି ବେସିସ୍ରେ ଆମେ ଦେଖୁଛୁ। ଓଡ଼ିଶାରେ ମଧ୍ୟ ସେଇଭଳି ବାତାବରଣ ରହିଛି। ତଥାପି କରୋନା ମହାମାରୀ ସମୟରେ ବିଶେଷ ଭାବରେ ଆମକୁ ଯେଉଁ କୃଷି ଶ୍ରମିକମାନଙ୍କର ମାଇଗ୍ରେସନ ପ୍ରକ୍ରିୟାକୁ ରୋକିବା ପାଇଁ ପଡ଼ିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଡାଟା ଡେଭଲପମେଣ୍ଟ କରୁଛନ୍ତି। ଏଥିପାଇଁ ଶୁଷ୍କ ପଡ଼ିଆ ଭୂମି ଗୁଡ଼ିକୁ ମିଶ୍ରିତ କୃଷି କାର୍ଯ୍ୟ ପାଇଁ ଯଥା ମତ୍ସ୍ୟଚାଷ, ପକ୍ଷୀ ପଶୁପାଳନ, ଅନ୍ୟାନ୍ୟ ଫଳ ବଞ୍ଚିବା ପାଇଁ ରୂପାନ୍ତରିତ କରିବା ପାଇଁ ହବ ଏବଂ କ୍ରପ୍ ଡାଇଭର୍ସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଫାର୍ମ ମେକାନାଇଜେସନ ମାଧ୍ୟମରେ କୃଷି କାର୍ଯ୍ୟରେ ଯୁବପିଢ଼ିମାନଙ୍କୁ ନିୟୋଜିତ କରିବା ପାଇଁ ହେବ। କୃଷିର ଉନ୍ନତି ଏବଂ କୃଷି ଆୟକୁ ବୃଦ୍ଧି କରିବା ପାଇଁ ମେକାନାଇଜେସନ ପ୍ରକ୍ରିୟାକୁ ବହୁଳ ଭାବରେ ଆପଣେଇବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଭାବରେ ଯୋଜନା ଅଛି ଏ ଦିଗରେ। ଗ୍ରାମାଞ୍ଚଳରେ କୃଷି ଭିତ୍ତିକ ଉତ୍ପାଦିତ ଦ୍ରବ୍ୟ ଗୁଡିକର ଉଚିତ ମୂଲ୍ୟ କିଭଳି ଭାବରେ ପ୍ରକ୍ରିୟାକରଣରେ କେମିତି ହେଇପାରିବ, କ୍ଷୁଦ୍ର ହେଇପାରିବ, କୁଟୀର ଶିଳ୍ପ ସ୍ଥାପନକୁ ପ୍ରୋତ୍ସାହିତ କରିବାକୁ ପଡିବ। ଚିରାଚରିତ କୃଷି କାର୍ଯ୍ୟକ୍ରମରେ ପରିବର୍ତ୍ତନ ଆଣି ଏହାକୁ ଡାଇଭର୍ସିଫିକେସନ ମାଧ୍ୟମରେ ରୂପାୟନ କରିପାରିଲେ ଏବଂ ଚାଷୀର ଆୟକୁ ବିଶେଷ ଭାବରେ ବୃଦ୍ଧି କରିପାରିଲେ ପର୍ଚେସିଂ ପାୱାର ଆମର ଚାଷୀମାନଙ୍କର କେମିତି ବଢିବ ସେଥିପାଇଁ ଇଣ୍ଟରଭେନ୍ସନ ମଧ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଯେଉଁ ଯୋଜନା ଅଛି ତାକୁ ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତ୍ୱରାନ୍ୱିତ କରୁଛୁ ଏବଂ ସହାୟକ ଏବଂ କୃଷି ଶ୍ରମିକମାନଙ୍କ ମାଇଗ୍ରେସନ ଏହାଦ୍ୱାରା ରୋକାଯାଇପାରିବ। ତାଙ୍କ ହାତକୁ କାମ ଦିଆଯିବ, ରୋଜଗାର ଦିଆଯିବ, କାମ ଦିଆଗଲେ ରୋଜଗାର ଏବଂ କାମ ଦିଆଯିବା ପାଇଁ ଆମେ ଆମର କୃଷି କ୍ଷେତ୍ରକୁ ସେଇ ଅନୁସାରେ ଡାଇଭର୍ସିଫିକେସନ ଆଡ଼କୁ ନେବା ପାଇଁ ଯେତେବେଳେ ଆପଣ ଏହି ରିପୋର୍ଟ କାର୍ଡ ଦେଉଛନ୍ତି ସେତେବେଳେ ଆପଣଙ୍କ ବିଭାଗ ସହ ସବୁଠାରୁ ଚର୍ଚ୍ଚିତ ବିଷୟ ଧାନ ସଂଗ୍ରହ ମଧ୍ୟ ଯୋଡ଼ି ହୋଇ ରହିଛି। ଗୋଟିଏ ପଟେ ଧାନ ସଂଗ୍ରହର ଆହ୍ୱାନ ଥିଲା, ଆଉ ଗୋଟିଏ ପଟରେ ସାମାଜିକ ଦୂରତା, ଲକଡାଉନ ଏବଂ କରୋନା କଟକଣା ରହିଥିଲା। ଏହାରି ଭିତରେ ଲ୍ୟାମ୍ପସ ଓ ପ୍ୟାକ୍ସ ଜରିଆରେ ସାମାଜିକ ଦୂରତା ରକ୍ଷା କରି ଏତେ ମାତ୍ରାରେ ଧାନ ସଂଗ୍ରହ କରିବା ପ୍ରକ୍ରିୟାକୁ କେମିତି ଆପଣମାନେ ପରିଚାଳନା କରିଥିଲେ? ସଂଗ୍ରହ କରିବା ପାଇଁ ଯେଉଁ ଆମେ ନୂଆ ସିଷ୍ଟମ କରୁଛୁ ଟୋକେନ ସିଷ୍ଟମ, ଇଟ୍ ଇଜ୍ ଏ କଣ୍ଟିନ୍ୟୁଅସ୍ ପ୍ରୋସେସରେ ତାକୁ ଆମେ ସାନିଟାଇଜ୍ କରୁଛୁ। ଡାଟା ଇଜ୍ ଓପନ୍ ଆଣ୍ଡ ଆବଭ୍ ବୋର୍ଡ। ମୁଁ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ, ସବୁ ଏମ୍ଏଲ୍ଏ ମାନଙ୍କୁ ସବୁବେଳେ କହିଛି ଯେକୌଣସି ଗଠନମୂଳକ ଏବଂ ରଚନାତ୍ମକ ପ୍ରସ୍ତାବ ସେମାନେ ଦେବେ, ସେ ପ୍ରସ୍ତାବ ଦ୍ୱାରା ଆମେ ଧାନ ଏବଂ ଶସ୍ୟ ସଂଗ୍ରହ କରିବା ପାଇଁ ଏବଂ ଚାଷୀମାନଙ୍କୁ ତାଙ୍କର ଉଚିତ MSP ଦେବା ପାଇଁ ଯେଉଁ ବଟଲ ନେକ୍ସ ଥିଲା ତାକୁ ଆମେ ଦୂର କରିକି କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ଆହ୍ୱାନ ରଖିଥିଲି। ସେଇଟା ମଧ୍ୟ ଆଜି ମଧ୍ୟ ଆନ୍ତର୍ଜାତିକ କୋପରେସନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ସେ ରଚନାତ୍ମକ କାର୍ଯ୍ୟକ୍ରମ କରିବା ପାଇଁ ସାହାଯ୍ୟ କରିବା ପାଇଁ ନିବେଦନ କରିବି। ଦୀର୍ଘ 1.5 ବର୍ଷ ସମୟରେ ଯେଉଁ COVID-19 ପରିସ୍ଥିତି ତାଲାବନ୍ଦ ଥିଲା, କୋଭିଡ କଟକଣା ଥିଲା, ସେତେବେଳେ ସମୟରେ ସରକାରଙ୍କ ତରଫରୁ ଜାରି କରାଯାଇଥିବା ସବୁ ନିୟମକୁ ଆମେ ମାନିଥିଲୁ ଏବଂ ଆମର ଯେଉଁମାନେ ଗ୍ରାଉଣ୍ଡ ଜିରୋର ଲୋକ ଯେଉଁମାନେ ପ୍ୟାକ୍ସ ଲ୍ୟାମ୍ପ ସହିତ ଅଛନ୍ତି ଏବଂ ତାଙ୍କଠାରୁ ରେକର୍ଡ ପରିମାଣର ରବି ଓ ଖରିଫ ଧାନ ସଂଗ୍ରହ କରାଯାଇଛି। ଦିସ୍ ଇଜ୍ ଏ ମାନେ ରେକର୍ଡ ଏଗେନଷ୍ଟ ଇଏ ଆମେ ଯେଉଁ କାର୍ଯ୍ୟକ୍ରମଟା କରିଛୁ ମୁଁ ସେଥିପାଇଁ ଆମର ସମସ୍ତ ପ୍ୟାକ୍ସ ଲ୍ୟାମ୍ପସର ଯେଉଁମାନେ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଛନ୍ତି ତାଙ୍କୁ ତମ ଯୋଦ୍ଧା ହିସାବରେ ଗ୍ରହଣ କରିବା ପାଇଁ ସରକାରଙ୍କ ପାଖରେ ଲେଖିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି। ଏବଂ ମୁଁ କହିବା ପାଇଁ ଚାହୁଁଛି ଯେ ଚଳିତ ଖରିଫ ବିପଣନ ଋତୁରେ 11,92,000 ଚାଷୀଙ୍କ ଠାରୁ 11,756 କୋଟି ଟଙ୍କା ମୂଲ୍ୟରେ 62,93,000 ମେଟ୍ରିକ ଟନ୍ ଖରିଫ ଧାନ ସଂଗୃହୀତ ହେଇଥିଲା ବେଳେ 2,03,799 ଜଣ ଚାଷୀଙ୍କ ଠାରୁ 2,697 କୋଟି ଟଙ୍କା ମୂଲ୍ୟର 14,44,000 ମେଟ୍ରିକ ଟନ୍ ରବି ଧାନ ଗ୍ରହଣ କରାଯାଇଛି। ଅତଏବ ଖରିଫ ଓ ରବି ଧାନ ମିଶି ପ୍ରାୟ 77,37,000 ମେଟ୍ରିକ ଟନ୍ ଧାନ ସଂଗୃହୀତ ହୋଇଛି, ଯାହାକୁ ଧାର୍ଯ୍ୟ 1,71,00,000 ମେଟ୍ରିକ ଟନ୍ ଠାରୁ ଯଥେଷ୍ଟ ଅଧିକ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ୱିଦିନ୍ 24 ଆୱାର୍ସ ଆମେ ପଠାଇ ଦେଉଛୁ। ଏବଂ ଏ କାର୍ଯ୍ୟକ୍ରମ ଜଷ୍ଟ ସାନିଟାଇଜ୍ ଏବଂ ସେମି ଅଟୋମେଟେଡ୍ ୱେରେ ଚାଲିଛି, ଆଦିହରେ କୌଣସି ପ୍ରକାରର ଅସୁବିଧା ଦେଖାଯାଉ ନାହିଁ। ଏବଂ 95% ଆପଣଙ୍କୁ କହିବି, ବରଗଡ଼ ଜିଲ୍ଲାରେ 95% ଆମେ ଲୋକଙ୍କଠାରୁ ରବି ଧାନ ସଂଗ୍ରହ କରିଛୁ। ଆଣ୍ଡ ଗତଥର ଯେତିକି ପରସେଣ୍ଟେଜ୍ ହେଇଥିଲା 83% ହେଇଥିଲା, ଏଥର ଆମେ 91% ବର୍ତ୍ତମାନ ଏ ବର୍ଷ ରବିରେ ଆମେ କଲୁ। ଇଟ୍ ଇଜ୍ କ୍ୱାଣ୍ଟମ୍ ଜମ୍ପ ଅଫ୍ 8%, 8% ଅଧିକ ଆମେ ଏଇ ରବିରେ କରିଛୁ, କଟକଣା ସତ୍ତ୍ୱେ, ତାଲାବନ୍ଦ ସତ୍ତ୍ୱେ ଏବଂ କୋଭିଡ ନିୟମ ପାଳନ କରି। ଗୋଟେ ଆହ୍ୱାନପୂର୍ଣ୍ଣ ସମୟ ଦେଇ ଆପଣ ଗତି କରୁଥିଲେ ଏବଂ ତାରି ଭିତରେ ଯେଉଁ ରିପୋର୍ଟ କାର୍ଡ ଆପଣ ଦେଉଛନ୍ତି, ଯଦି ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପଚାରିବୁ ଯେ ବିଭାଗୀୟ ମନ୍ତ୍ରୀ ଭାବରେ ଆପଣଙ୍କର ବ୍ୟକ୍ତିଗତ ଉପଲବ୍ଧି ଆପଣ କ'ଣ ଆକଳନ କରନ୍ତି ସାମଗ୍ରିକ ଭାବରେ, ସାର୍ କହିବେ କି? ସାମଗ୍ରିକ ଭାବରେ ଆମେ ଆମ ରାଜ୍ୟର ଗରିବ ବିଧବା ଚାଷୀ ମୂଲିଆ ମେହନତୀ ଲୋକ ଯେଉଁମାନେ, ସେମାନେ କେବେ ମାଟି ମାଆକୁ କେବେ ଅପମାନ କରିବେନି, ମାଟି ମାଆ ସହିତ କେବେ ବେଇମାନି କରିନାହାନ୍ତି। ସେମାନେ ତାଙ୍କର କାର୍ଯ୍ୟକ୍ରମ ପ୍ରଡକ୍ସନ କରିକି ଆମ ସମାଜକୁ ବଞ୍ଚେଇବାରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାହା ସବୁ ମାନେ ଅଭିନନ୍ଦନୀୟ। ଏବଂ ତାଙ୍କର ଯେଉଁଟା ମିନିମମ୍ ଡିମାଣ୍ଡ ଅଛି ତାକୁ ସହୃଦୟତାର କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଳରାମ ଯୋଜନା, କାଳିଆ ଯୋଜନା, ଆ ଦ୍ୱାରା ମଧ୍ୟ ପର୍ଚେସିଂ ପାୱାର ଦିଆଯାଉଛି। ତାକୁ ଯେତେ ସାନିଟା ଆମ ଡିପାର୍ଟମେଣ୍ଟରେ ଅଛି ସେ ଡିପାର୍ଟମେଣ୍ଟକୁ ଆମେ କୋରିଲେଟ୍ କରିକି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। ତଥାପି ଦ୍ୟାର ଇଜ୍ ରୁମ୍ ଫର୍ ଇମ୍ପ୍ରୁଭମେଣ୍ଟ, ଅଲୱେଜ୍ ଦ୍ୟାର ଇଜ୍ ଏ ରୁମ୍ ଫର୍ ଇମ୍ପ୍ରୁଭମେଣ୍ଟ। ଏଣ୍ଡ ଅଲୱେଜ୍ ଆମେ ଇଚ୍ଛା କରିବୁ ଯେ କାର୍ଯ୍ୟକ୍ରମ ହେବ ଏବଂ ମାନେ ଆମର ମୋର ମାର୍ଜିନାଲ ଆଣ୍ଡ ସ୍ମଲ୍ ଫାର୍ମର୍ସ ଯେଉଁମାନେ ଆଗରୁ ଥିଲେ ପାଉନଥିଲେ, ଦେ ହାଭ୍ ବିନ୍ ଇନକ୍ଲୁଡେଡ୍, ଦେ ଆର୍ ଇନ୍ ଦି ବାସ୍କେଟ୍। ଯେଉଁମାନଙ୍କୁ କେବେ ଆପଣ ଦେଖିବେ ମାର୍ଜିନାଲ ସ୍ମଲ୍ ଫାର୍ମର୍ସ 20-22% ଅଧିକ ମାନେ ଗରିବ ମାର୍ଜିନାଲ ଏବଂ ସ୍ମଲ୍ ଫାର୍ମର୍ସ ମାନଙ୍କୁ ଆମେ ଆମ ଭିତରେ ଭର୍ତ୍ତି କରିଛୁ। ଆମର ଯେଉଁ ମାନେ ଧାନ ସଂଗ୍ରହର ପ୍ରକ୍ରିୟା ଭିତରେ ଆମେ ରଖିଛୁ ଏବଂ ତାଙ୍କ ହାତରୁ ପର୍ଚେସିଂ ପାୱାର ଦେଇଛୁ। ମାନେ ଇଣ୍ଟ୍ରା ଡିପାର୍ଟମେଣ୍ଟାଲ ଆଣ୍ଡ ୱାର୍କଫୋର୍ସ ଆମେ ତିଆରି କରାଉଛୁ ଏବଂ ଅନଲାଇନରେ ସବୁ କାର୍ଯ୍ୟକ୍ରମକୁ ମଧ୍ୟ ମାନେ ଆରମ୍ଭ କରିଛୁ। ଦିଜ୍ ଆର୍ ଚ୍ୟାଲେଞ୍ଜେସ୍ ବିଫୋର୍ ଅସ୍ ଆଣ୍ଡ ଏନି ଚ୍ୟାଲେଞ୍ଜ ୱି ଆର୍ ଗୋଇଙ୍ଗ ଟୁ ଫେସ୍। ଅନଲାଇନ ଯେଉଁ ଗୋଟେ ରିଡ୍ରେସାଲ ସିଷ୍ଟମ ଆମେ ପର୍ସନାଲ ଲେଭେଲରେ କରୁଛୁ ଥ୍ରୁ ଆୱାର ଟ୍ୱିଟର ହ୍ୟାଣ୍ଡେଲ ଆଣ୍ଡ ଅଦର ଥିଙ୍ଗସ୍। ଏନିବଡି କ୍ୟାନ୍ ରିଚ୍ ମି ଜଷ୍ଟ ଟ୍ୱିଟ୍ ଆବେ, ମୋତେ ଗୋଟାଏ ଟ୍ୱିଟ୍ କଲେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଆମ ସିଷ୍ଟମରେ ମୁଁ ତାକୁ ପ୍ରତ୍ୟେକ ଦିନ ବସିକି ତାକୁ ନିଜେ ତର୍ଜମା କରିକି ତାର ଆନ୍ସର ଦିଏ ଏବଂ ତାକୁ ମଧ୍ୟ କାର୍ଯ୍ୟକ୍ରମ କରେ। ତେଣୁକରି ସମସ୍ତଙ୍କୁ ନିବେଦନ, ଷ୍ଟେ କନେକ୍ଟେଡ। ନିହାତି ଭାବରେ ବର୍ତ୍ତମାନ ଗୋଟେ ଆହ୍ୱାନପୂର୍ଣ୍ଣ ସମୟ ରହିଛି ଏବଂ ଏହାରି ଭିତରେ ମଧ୍ୟ ସମବାୟ ବିଭାଗ କୃଷକଙ୍କ ପାଇଁ, କୃଷି ପାଇଁ ଯେଉଁ କାର୍ଯ୍ୟ କରୁଛି ଏହାରି ଭିତରେ ଅନେକ ଆହ୍ୱାନ ବି ସାର୍ ଆପଣ ଦେଖିଛନ୍ତି, କିନ୍ତୁ ଆଶା କରିବା ଯାହା ସଫଳତା ମିଳିଛି ସେ ଗୋଟିଏ ଦିଗ, କିନ୍ତୁ ଯାହା ସବୁ ବାକି ରହିଯାଇଛି ବା ଯେଉଁ ଇମ୍ପ୍ରୁଭମେଣ୍ଟ କଥା ଆପଣ କହୁଛନ୍ତି ସେ ଦିଗରେ ମଧ୍ୟ କ୍ରିୟାଶୀଳ ଭାବରେ ପ୍ରକ୍ରିୟା ଜାରି ରହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଜି ସମବାୟ ଦିବସରେ ଆମ ସହିତ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ସମବାୟ ବିଭାଗ କରୋନାର କଟକଣା ଭିତରେ, ଲକଡାଉନ ଭିତରେ ମଧ୍ୟ କୃଷି ଋଣ ଯୋଗାଇବା କ୍ଷେତ୍ରରେ, ବିଶେଷ ଭାବରେ ଧାନ ସଂଗ୍ରହ କରିବା କ୍ଷେତ୍ରରେ, ବିହନ ଯୋଗାଣ କ୍ଷେତ୍ରରେ, ସାର ସଂଗ୍ରହ କ୍ଷେତ୍ରରେ ଏବଂ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ କ'ଣ ସବୁ ଆହ୍ୱାନକୁ ସାମ୍ନା କରିଛି ଏବଂ କେମିତି କାର୍ଯ୍ୟ କରିଛି ସେ ନେଇ ପୁରା ରିପୋର୍ଟ କାର୍ଡ଼ ମଧ୍ୟ ସାମ୍ନାକୁ ଆଣିଛନ୍ତି ମନ୍ତ୍ରୀ।